ମାମୁଁ ଟଙ୍କାରେ ଭଣଜା ସାଜିଥିଲେ ନକଲି ଅଫିସର। 2 ଲକ୍ଷ ଟଙ୍କା ଦେଇ ସାଜିଥିଲେ ଆଇପିଏସ୍। ନକଲି ଆଇପିଏସ୍କୁ ମାଡ଼ି ବସିଲା ପୁଲିସ। ନକଲି ଶବ୍ଦଟି ସବୁବେଳେ ଅରୁଚିକର। ସେ ଖାଦ୍ୟ ପଦାର୍ଥ ହେଉ କି ପଦବୀ ପାଇବାର ନିଶା, ସର୍ଟକଟ୍ ବାଟମାନେ ଖାଲରେ ପଡ଼ିବା ସାର। ଏହି କଥାକୁ ସାମଞ୍ଜସ୍ୟ କରୁଥିବା ଭଳି ଏକ ଖବର ବିହାରର ଜମୁଇ ଜିଲ୍ଲାରୁ ଆସିଛି, ଯାହାକୁ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇ କହିବେ, ଏମିତି ବି ହୁଏ? ଘଟଣାଟି କିଛି ଏମିତି। ଜମୁଇର ସିକନ୍ଦରା ପୁଲିସ ଜଣେ 18 ବର୍ଷୀୟ ନକଲି ଆଇପିଏସ୍କୁ ଗିରଫ କରିଛନ୍ତି, ଯିଏ 2 ଲକ୍ଷ ଟଙ୍କା ଦେଇ ଆଇପିଏସ୍ ଅଧିକାରୀ ସାଜିଥିଲେ। ପୁଲିସର ତଦନ୍ତ ପରେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତାହା ବି ଚକିତ କଲା ଭଳି। ମିଥିଲେଶ ନାମକ ଏହି 18 ବର୍ଷୀୟ ଯୁବକ ଆଇପିଏସ୍ ୟୁନିଫର୍ମ ପିନ୍ଧି ଅଣ୍ଟାରେ ବନ୍ଧୁକ ଲଟକାଇ ପାଖାପାଖି 2 ଲକ୍ଷ ଟଙ୍କାର ବାଇକ୍ ଉପରେ ବସି ଘରୁ ବାହାରିଥିଲା। ନୂଆ ନୂଆ ୟୁନିଫର୍ମ ପିନ୍ଧିବେ ଆଉ ଲୋକଙ୍କୁ ଦେଖେଇ ହେବେନି, ଏ କ'ଣ ହେଇପାରିବ? ମିଥିଲେଶ ବାଟରେ ବାଇକ୍ ରଖି କିଛି ସମୟ ଛିଡ଼ା ହେଲେ, ଆଉ ତାପରେ କ'ଣ, ୟୁନିଫର୍ମ ପିନ୍ଧା କମ୍ ବୟସ ଯୁବକକୁ ଦେଖି ଗାଁ ଲୋକଙ୍କ ଯେମିତି ଭିଡ଼ ଲାଗିଗଲା। ଯୁବକଙ୍କ ହାବଭାବ ଦେଖି କେହି ଜଣେ ବ୍ୟକ୍ତି ପୁଲିସକୁ ଫୋନ୍ କରି ଜଣାଇଦେଲେ। ପିସିଆର ଭ୍ୟାନ୍ ଆସିଲା, ମିଥିଲେଶକୁ ଥାନାକୁ ଭିଡ଼ିନେଲା। ପଚରା ଉଚରା ପରେ ସାମ୍ନାକୁ ଯେଉଁ ତଥ୍ୟ ଆସିଲା, ତାହା ପୁଲିସର ମୁଣ୍ଡ ବ୍ୟଥା କଲା ଭଳି। ଯୁବକ ଜଣକ କହିଲେ, ମନୋଜ ସିଂ ନାମକ ଜଣେ ବ୍ୟକ୍ତି ତାଙ୍କୁ ପୁଲିସ ବିଭାଗରେ ଚାକିରି କରାଇଦେବାକୁ କହି 2,30,000 ଟଙ୍କା ନେଇଛନ୍ତି। ମିଥିଲେଶ ଚାକିରି ପାଇବା ପାଇଁ ନିଜ ମାମୁଁଙ୍କଠାରୁ 2 ଲକ୍ଷ ଟଙ୍କା ଋଣ ନେଇ ମନୋଜ ସିଂଙ୍କୁ ଦେଇଥିଲେ। ଧୃତ ବ୍ୟକ୍ତି ଜଣକ ଯୁବକଙ୍କ ଶରୀରର ମାପ ନେଇ ତାଙ୍କୁ ଆଇପିଏସ୍ ୟୁନିଫର୍ମ ସହ ବ୍ୟାଚ୍ ଏବଂ ବନ୍ଧୁକ ଧରାଇଦେଲେ। ମିଥିଲେଶ ୟୁନିଫର୍ମ ପିନ୍ଧି ପରିବାରର ଆଶୀର୍ବାଦ ନେଇ ମନୋଜ ସିଂଙ୍କୁ ଭେଟିବାକୁ ବାହାରି ପଡ଼ିଲେ। ବଳକା 30,000 ଟଙ୍କା ଦେବାକୁ ମିଥିଲେଶ ମନୋଜଙ୍କ ପାଖକୁ ଯାଉଥିବା ବେଳେ ବାଟରେ ପୁଲିସ ତାଙ୍କୁ ଗିରଫ କଲା। ତେବେ ଏହି ଘଟଣା ଏବେ ପୁଲିସର ମୁଣ୍ଡବ୍ୟଥା କରିଦେଇଛି। ଉକ୍ତ ଧୃତ ବ୍ୟକ୍ତିଙ୍କୁ ଧରିବାକୁ ପୁଲିସ ନିଜ ପଞ୍ଝା ବିସ୍ତାର କଲାଣି। Bureau report, Kanak news. ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।